ଖାରବେଳ ସ୍ୱାଇଁଙ୍କୁ ଆକ୍ରମଣକୁ ନିନ୍ଦା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଖାରବେଳ ସ୍ୱାଇଁ ଆମ ରାଜ୍ୟକୁ ଗୌରବ ଆଣିଥିବା ଜଣେ ବ୍ୟକ୍ତି। ଗୁଣ୍ଡାରାଜ କରିବା ପାଇଁ ବିଜୁ ଯୁବ ବାହିନୀ ତିଆରି ହୋଇଛି। ଗତକାଲି ସନ୍ଧ୍ୟାବେଳେ ଓଡ଼ିଶାର ଗଣମାଧ୍ୟମରୁ ଗୋଟିଏ ପ୍ରସଙ୍ଗ ସମ୍ପର୍କରେ ମୁଁ ଅବଗତ ହେଲି। ଓଡ଼ିଶାର ପୂର୍ବତନ ଲୋକସଭା ସଦସ୍ୟ, ଗୋଟିଏ ରାଜନୈତିକ ଦଳର ସଭାପତି ଆଦରଣୀୟ ଖାରବେଳ ସ୍ୱାଇଁଙ୍କୁ ରାୟଗଡ଼ା ଜିଲ୍ଲାର କାଶୀପୁରରେ କିଛି ଯୁବକମାନେ ଆକ୍ରମଣ କଲେ। ଖବରକାଗଜରେ ଆଉ କିଛିଦିନ ପୂର୍ବରୁ ବାହାରିଥିଲା ଯେ ଖାରବେଳ ସ୍ୱାଇଁଙ୍କୁ ଆଳି ଅଞ୍ଚଳରେ ବି ଆକ୍ରମଣ ହୋଇଥିଲା। ଉଭୟ ଜାଗାରେ ମାନ୍ୟବର ସ୍ୱାଇଁଙ୍କର ଅଭିଯୋଗ ବିଜୁ ଜନତା ଦଳର ଯୁବକମାନେ ତାଙ୍କୁ ଆକ୍ରମଣ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋର ଗୋଟିଏ ମନରେ କଥା ଆସୁଛି ଆପଣଙ୍କ ସାଙ୍ଗରେ, ଆପଣଙ୍କ ସାମ୍ନାକୁ ଆଣିବା ପାଇଁ। ମୋର ତ ଆପଣଙ୍କ ସାଙ୍ଗରେ ଆଗରୁ ବି ଅନୁଭବ ଅଛି, ଆପଣ ଏସବୁ ବିଷୟଗୁଡ଼ିକରେ ଉପରକୁ ସମ୍ବେଦନଶୀଳତା ଦେଖାନ୍ତି। ଭିତରେ ଆପଣଙ୍କର ମନରେ ଏସବୁ ଘଟଣା ହେଲେ, ବିଶେଷ କରିକି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କୁ ସହମତ ନଥିବା, ଆପଣଙ୍କର ମତରେ ସହମତ ନଥିବା ଲୋକମାନେ ଯେତେବେଳେ ଆପଣଙ୍କୁ ସମାଲୋଚନା କରନ୍ତି, ତାଙ୍କୁ ଅପମାନିତ କରିବାରେ, ତାଙ୍କୁ ଅପଦସ୍ଥ କରିବାରେ ଆପଣଙ୍କୁ କେତେ ଯେ ଆନନ୍ଦ ଆସେ, ସେଇଟା ମୁଁ ବ୍ୟକ୍ତିଗତ ଭାବେ କିଛି ଅନୁଭବ ବି ମୋର ଅଛି, ମୁଁ ଆପଣଙ୍କୁ ଜାଣେ। କିନ୍ତୁ ତାପରେ ବି ମୁଖ୍ୟମନ୍ତ୍ରୀ ମହାଶୟ, ଗୋଟିଏ ଲୋକଲଜ୍ଜା ଅଛି, ଗୋଟିଏ କଟକଣା ବି ଆମେ ଭିତରେ ସମସ୍ତେ ଆମେ ନିଜ ନିଜର ଦାୟିତ୍ୱ ନେଇକି ବନ୍ଧା ହୋଇକି ଅଛନ୍ତି। ଖାରବେଳ ସ୍ୱାଇଁ ଆମ ରାଜ୍ୟକୁ ଗୌରବ ଆଣିଥିବା ଜଣେ ବ୍ୟକ୍ତି। ରାଜନୈତିକ ସହମତି ଅସହମତି, ଆଲୋଚନା ସମାଲୋଚନା, ଏଗୁଡ଼ିକ ତ ପ୍ରଜାତାନ୍ତ୍ରିକ ପ୍ରକ୍ରିୟା। ଆପଣଙ୍କୁ ସେ ସମାଲୋଚନା କରିଲେ, ଆପଣଙ୍କୁ ଅନ୍ୟ ବିରୋଧୀ ଦଳ ବନ୍ଧୁମାନେ ସମାଲୋଚନା କରୁଛନ୍ତି, ଆପଣ ବି ସମସ୍ତଙ୍କୁ ସମାଲୋଚନା କରିବାର ଅଧିକାର ଆପଣଙ୍କ ପାଖରେ ବି ଅଛି। ଏଇଥିରେ କିଛି ଭୁଲ ବି କଥା ନାହିଁ, ଆପଣ କରନ୍ତୁ, ସେ କଥାକୁ ଅନ୍ୟମାନଙ୍କୁ କରିବା ପାଇଁ ମୌକା ଦିଅନ୍ତୁ। କିନ୍ତୁ ୟାକୁ କଲାବେଳେ ଆପଣ ଆକ୍ରମଣ କରିବେ, ଗୁଣ୍ଡାରାଜ ଚଲେଇବେ, ଏହି ପାଇଁ କ'ଣ ଆପଣ ବିଜୁ ଯୁବ ବାହିନୀ ଗଠନ କରିଛନ୍ତି? ଓଡ଼ିଶାର ସାମାନ୍ୟ ଲୋକଙ୍କର ଟ୍ୟାକ୍ସ ଆଦାୟ ପଇସାରୁ, ରାଜସ୍ୱରୁ ଆପଣ କ'ଣ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ମାରପିଟ କରିବା ପାଇଁ, ଡରେଇ ଧମକେଇକି ତାଙ୍କ ମୁହଁ ବନ୍ଦ କରିବା ପାଇଁ ବିଜୁ ଯୁବ ବାହିନୀ ତିଆରି କରିଛନ୍ତି? ଏଇଟା ଆପଣଙ୍କର ଆଦର୍ଶ ନବୀନ ବାବୁ? ଏଇଟା ତ ଆପଣଙ୍କ ଭଳିଆ ଲୋକଠୁ ଅପେକ୍ଷା କରାଯାଇପାରେ ନାହିଁ। ଏ ଭିତରେ ଆପଣଙ୍କର ମନ ବଦଳିଲାଣି, ଆପଣଙ୍କର ପରାମର୍ଶଦାତାମାନେ କ୍ରୂର ହେଲେଣି, କଳା ପାହାଡ଼ମାନଙ୍କ ଦ୍ୱାରା ଆପଣ ଘେରି ହୋଇକି ଅଛନ୍ତି। ଗୋଟିଏ କଥା ମୋ ମନକୁ ଆହୁରି ବହୁତ ଆଶ୍ଚର୍ଯ୍ୟ ମୋତେ ଲାଗିଲା, ମୁଁ ଗତକାଲି ଗଣମାଧ୍ୟମରେ ସେଠିକାର ଏସ୍ପିଙ୍କର ବକ୍ତବ୍ୟକୁ ଶୁଣିଛି। ଖାରବେଳ ବାବୁ ତାଙ୍କ ବକ୍ତବ୍ୟରେ ଗୋଟିଏ କଥା କହୁଛନ୍ତି ଯେ ଆମେ ପୋଲିସରୁ ଅନୁମତି ନେଇଥିଲୁ, ଆଗରୁ ଆମର ଲିଫ୍ଲେଟ୍ ବଣ୍ଟା ବେଳେ ସେଠି ଉତ୍ତେଜନା ତିଆରି ହୋଇଥିଲା, କିଛି ବନ୍ଧୁମାନେ ଆସିକି ଧମକେଇଥିଲେ ଯଦି ତୁମେ ଅମକ ଦଳ ନାଁ ନେବ ତାହେଲେ ଆମେ ଗଣ୍ଡଗୋଳ କରିବୁ, ସଭା କରେଇ ଦେବୁନି। ତାର ଆପ୍ରିହେନସନରେ, ତାର ସନ୍ଦେହରେ ସେମାନେ ଥାନାକୁ ଯାଇକି ଜଣେଇଲେ ବି ଆମେ ସଭା କରିବା ପାଇଁ ଯାଉଛୁ, କାହାକୁ ଟିକେ ଆପଣ ପଠାନ୍ତୁ, ଏ ଅପେକ୍ଷା କ'ଣ ଭୁଲ ଅପେକ୍ଷା କି? ପୋଲିସ ସେଠିକି ଗଲା ନାହିଁ, ଘଟଣା ହେଲା, ଆଉ ଘଟଣାଟି ବି ଗତକାଲି ଗଣମାଧ୍ୟମରେ ସାରା ଓଡ଼ିଶା ଦେଖିଛି କେଉଁ ଭଳିଆ ଭାଷା ପ୍ରୟୋଗ କରାଯାଉଛି, କେଉଁ ଭଳିଆ ଜଣେ ପୂର୍ବତନ ଲୋକସଭା ସଦସ୍ୟଙ୍କୁ ମାରପିଟ କରାଯାଉଛି, ଏ ସତରେ ଓଡ଼ିଶାରେ ହେଉଛି କ'ଣ? ମୁଁ ଆଜି ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ମୁଁ ଆଜି ରାଜ୍ୟର ମୁଖ୍ୟ ଶାସନ ସଚିବ, ଓଡ଼ିଶାର ଡିଜି ଉଭୟଙ୍କ ସାଙ୍ଗରେ ଆଲୋଚନା କରିଛି, ମୁଁ ମୋର ପ୍ରତିବାଦ ଜଣାଇଛି। ଓଡ଼ିଶାରେ କ'ଣ କେହି ଅସହମତ ହେଉଥିବା ଲୋକ ରହିପାରିବେ ନାହିଁ? ଆପଣ ନବୀନ ବାବୁ ତାଙ୍କୁ ରଖେଇ ଦେବେ ନାହିଁ? ଆପଣ ଏତେ ପ୍ରତିକ୍ରିୟାଶାଳୀ, ଗତକାଲି କ'ଣ କଲେ ସନ୍ଧ୍ୟାବେଳେ? ଆପଣ ଏସ୍ପି କହୁଛି ଯେ ମୁଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି, ମୁଁ ତାକୁ ଅନୁସନ୍ଧାନ କରୁଛି, କହିଲାବେଳେ ମଝିରେ ସେ କହିଲେ ମୁଁ ଏବେ ଏବେ ଶୁଣିଲି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ହେବ। କାହିଁ କ୍ରାଇମବ୍ରାଞ୍ଚ ତଦନ୍ତ ଆପଣ କରେଇଲେ? କାହିଁକି ଆପଣଙ୍କର ପୋଲିସ ବ୍ୟବସ୍ଥାକୁ ଅବିଶ୍ୱାସ କରିକି ଆପଣ କଟକ ଭୁବନେଶ୍ୱରରୁ ଗୋଟିଏ ବିଶେଷ ଦଳ ପଠାଇବା ପାଇଁ ମନେ କଲେ? କାହିଁ ଆପଣ କ'ଣ ଫେଲ୍ ହୋଇଗଲା? ଆପଣଙ୍କର ପୋଲିସିଂ ବ୍ୟବସ୍ଥା ଆପଣ ଜାଣିପାରିଲେନି? ସେଠି ପରା ଆପଣ ଜଣକୁ ଗିରଫ କରିଛନ୍ତି ବୋଲି କହୁଛନ୍ତି,
ସେଠି ତ ଗୁଡ଼ିଏ ଲୋକ ଅଛନ୍ତି ଆଲୋଚନା, ସେ ଟିଭିରୁ ଯାହା ଜଣାପଡ଼ୁଛି ଭିଡ଼ିଓରୁ ଗୁଡ଼ିଏ ଲୋକ ଆଲୋଚନା କରୁଛନ୍ତି, କିଏ କାହାକୁ ଫୋନ୍ କରି ଡାକୁଛି ଏଠିକି ପାଞ୍ଚ ସାତ ଜଣ ଆସ ଆମେ ପିଠିକିଆଙ୍କୁ ବାହାର କରିଦେବା, କାହାକୁ ଅନୁସନ୍ଧାନ କରୁଛନ୍ତି, କେତେ ଏ ପ୍ରକାର ଆଉ ଗୁଡ଼ ରହସ୍ୟ ତା ଭିତରେ ଆପଣ କ'ଣ ଷଡ଼ଯନ୍ତ୍ର ଚିନ୍ତା କରୁଛନ୍ତି? ଏ ତ ଖୋଲା ଷଡ଼ଯନ୍ତ୍ର ଆପଣ ଓଡ଼ିଆ ଲୋକମାନଙ୍କ ବିରୁଦ୍ଧରେ କରିଛନ୍ତି, ଡରେଇ ଧମକେଇକି ନାଲି ଆଖି ଦେଖେଇକି ମାଡ଼ପିଟ କରିକି ଜୀବନ ନେଇକି ଆପଣ ଲୋକମାନଙ୍କୁ କଣ୍ଠରୋଧ କରିବାର ଆପଣଙ୍କ ମନ ଭିତରେ ଗୋଟେ ଅଜବ ନିଶା ତିଆରି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କ ମନରେ ବହୁତ ଦମ୍ଭ ଅଛି ଯେ ଆପଣ ଓଡ଼ିଶାରେ ବହୁତ କୁଆଡ଼େ ଲୋକପ୍ରିୟ, ଏହିପାଇଁ ଆପଣଙ୍କୁ ଏତେ ଦିନ ଶାସନର ଦାୟିତ୍ୱ ବି ଅଛି। ଦୁଇ ଚାରି ମାସ ପରେ ନିର୍ବାଚନ ହେବ, ନିର୍ବାଚନରେ ପୁଣି ଆମେ ସମସ୍ତେ ଯିବା ନିର୍ବାଚନ ଲଢ଼ିବା ପାଇଁ, ଲୋକଙ୍କୁ ଅପେକ୍ଷା କରନ୍ତୁ, କିନ୍ତୁ ସେ ଅପେକ୍ଷାକୁ ନ କରିକି ଆପଣ କ୍ଷମତା ଚାଲିଯିବା ଡରରେ ଆପଣଙ୍କୁ କେହି ସମାଲୋଚନା କଲେ, କେହି ଆପଣଙ୍କୁ ବିରୋଧ କଲେ, ଆପଣ ଗୁଣ୍ଡାଗର୍ଦ୍ଦିକୁ ଓହ୍ଲେଇ ଆସୁଛନ୍ତି। ବିଜୁ ଯୁବ ବାହିନୀ ଆପଣଙ୍କର ସରକାରୀ ପଇସାରେ, ଓଡ଼ିଆ ଲୋକଙ୍କର କଷ୍ଟ ଅର୍ଜିତ ପଇସାରେ ଆପଣଙ୍କ ବଚସ୍କରମାନଙ୍କର ସମୂହ, ଆପଣଙ୍କ ଦଳୀୟ ଲୋକମାନଙ୍କର ଗୋଟିଏ ମଞ୍ଚ, ତାର ଦାୟିତ୍ୱ ଲୋକଙ୍କୁ ମାଡ଼ପିଟ କରିକି ମୁହଁ ବନ୍ଦ କରାଇବା। ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ଏ କାମରୁ ନିବୃତ୍ତ ରହିବାକୁ ଆମର ବିନମ୍ର ଅନୁରୋଧ। ଏଇଟା ବିଲକୁଲ ଶୋଭନୀୟ ନୁହେଁ, ଓଡ଼ିଆ ସଂସ୍କୃତି ବିରୋଧୀ, ଓଡ଼ିଆ ମନସ୍ଥିତିର ବିରୋଧୀ ଏ କଥାଗୁଡ଼ିକ। ମୋର ଆଶା ଅପେକ୍ଷା ଆପଣଙ୍କୁ ମହାପ୍ରଭୁ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ। ଆପଣ ଇଏ କୁମ୍ଭୀର କାନ୍ଦଣା ବନ୍ଦ କରିକି ଯେଉଁମାନେ ଆଜି ଆଇନ କାନୁନକୁ ହାତକୁ ନେଉଛନ୍ତି, ବିଶେଷ କରିକି ଆପଣଙ୍କର ବଚସ୍କରମାନେ ୟାଙ୍କୁ ଓଡ଼ିଶାର ଲମ୍ବା ସମୟର ସ୍ୱାର୍ଥ ପାଇଁ ଅକଟ କରିବେ, ଏଇଟା ଆପଣଙ୍କୁ ଆମର ବିନମ୍ର ନିବେଦନ। ମୋର ଆଶା ଆପଣ ଏହାକୁ ଗୁରୁତ୍ୱର ସହ ନେବେ।